हेलो फ्रेंड, जय जगन्नाथ। आसतु ଯିବା ବୁଲିବାକୁ ଗୋଟେ ସୁନ୍ଦର ଜାଗାକୁ। ପୁରୀ ଜିଲ୍ଲାରେ ଥିବା ଓଁକାର ଦେବ ମନ୍ଦିର, ମଙ୍ଗଳାହାଟ ବାଇପାସରେ ଗଲେ ପଡ଼ିବ ଆମର ଏଇ ଜାଗାଟି। ବହୁତ ସୁନ୍ଦର ଦେବାଦେବୀ, ବହୁତ ସୁନ୍ଦର ଜାଗାଟିଏ। ବହୁତ ଦେବାଦେବୀ ଏଠାରେ ଅଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏହାର ଭିତର ରାମ ସୀତାଙ୍କର ବହୁତ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାମ ସୀତାଙ୍କର ମୂର୍ତ୍ତି। ଏଇ ଦେଖନ୍ତୁ ଭିତର କେତେ ସୁନ୍ଦର ଲାଗୁଛି। ନାଗରାଜ, ଶିବ ପାର୍ବତୀ, ଏଠାରେ ପୂଜା ସାମଗ୍ରୀ ଜିନିଷ ମଧ୍ୟ ମିଳେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ମନୋରମ ଦୃଶ୍ୟ। ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଏଇ ଯୁଗଳ ମୂର୍ତ୍ତି ଦୋଳିରେ ପୂଜା ପାଉଛନ୍ତି। ପ୍ରସାଦ ମଧ୍ୟ ଏଠାରେ ମିଳେ। 100 ଟଙ୍କା 150 ଟଙ୍କାରେ ପ୍ରସାଦ ମିଳେ। ଏଇଟା ହେଲା ଯଜ୍ଞ ଘର ଏବଂ ଏଇଟା ଶ୍ରୀକୃଷ୍ଣ। ଆଉ ଏହାର ବିଶେଷ ମୁଖ୍ୟ ଆକର୍ଷଣ ହେଉଛି ସହସ୍ର ଶିବଲିଙ୍ଗ ଗୋଟିଏ ଜାଗାରେ ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ସବୁ ଶିବଲିଙ୍ଗ ଗୁଡ଼ାକ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସହସ୍ର ଶିବଲିଙ୍ଗ। ଆପଣ ମଧ୍ୟ ପରିବାର ସହିତ ଆସନ୍ତୁ। ପରିବାରଙ୍କୁ ଧରିକିରି ବୁଲିବା ପାଇଁ ଏଇଟା ହେଉଛି ବେଷ୍ଟ ଜାଗା, ବହୁତ ସୁନ୍ଦର ଜାଗା। ଏଠାରେ ଆପଣ ଦେଖନ୍ତୁ ଆସିକିରି ବୁଲି ପାରିବେ। ଶାନ୍ତ ଏବଂ ପରିବେଶ ବହୁତ ଶାନ୍ତ। ଦେଖନ୍ତୁ ଆଉ ଗୋଟିଏ ଆକର୍ଷଣ ହେଉଛି ପଦ୍ମନାଭ ଦେବଙ୍କ ମନ୍ଦିର। ଶ୍ରୀକୃଷ୍ଣଙ୍କ ନାଭିରୁ ପଦ୍ମ ଜାତ ହୋଇଛି। ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ନାଭିରୁ ପଦ୍ମ ବାହାରିଛି, ସେଥିପାଇଁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ପଦ୍ମନାଭ। ଦେଖନ୍ତୁ କେତେ ସୁନ୍ଦର ଏଇ ଦୃଶ୍ୟ। ଆପଣ ମଧ୍ୟ ଆସନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଠିକ୍ ନାଭିରୁ ହିଁ ବାହାରିଛି ଶ୍ରୀକୃଷ୍ଣଙ୍କର। କେତେ ସୁନ୍ଦର ଦୃଶ୍ୟ, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ବହୁତ ସୁନ୍ଦର ଦୃଶ୍ୟ। ଶେଷରେ ଆମେ ବାହାରକୁ ଆସିଲେ ଦେଖିବା ଶିବଙ୍କର ଗୋଟିଏ ବଡ଼ ପ୍ରତିମୂର୍ତ୍ତି। ବୋଧହୁଏ ପୁରୀ ଜିଲ୍ଲାରେ ଏଇଟା ପ୍ରଥମ ଏବଂ ବଡ଼ ମୂର୍ତ୍ତି ଶିବଙ୍କର। ଦେଖନ୍ତୁ କେତେ ସୁନ୍ଦର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବର କରନ୍ତୁ। ସବସ୍କ୍ରାଇବର କଲେ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ରହୁଛି, ନମସ୍କାର।